ଥରେ ଦୁଇଟି ବିଲେଇ ମିଶି ଜଣେ ଲୋକଘରୁ ପିଠାଟି ଆଣିଥିଲେ। ତାକୁ ନିଜ ଭିତରେ ବାଣ୍ଟି ନ ପାରି ଗୋଟିଏ ମାଙ୍କଡ଼ର ସାହାଯ୍ୟ ନେଲେ। ମାଙ୍କଡ଼ ପିଠାଟିକୁ ଏମିତି ଦୁଇ ଭାଗ କଲା ଯେପରି ଗୋଟିଏ ଭାଗ ବଡ଼ ଓ ଅନ୍ୟ ଭାଗ ସାନ ହେବ। ଦୁଇ ଖଣ୍ଡକୁ ତରାଜୁର ଦୁଇ ପାଖରେ ପକାଇ ତଉଲିଲା। ଗୋଟିଏ ପାଖ ତଳକୁ ଗଲା। ସେ ପାଖରେ ଥିବା ପିଠା ଖଣ୍ଡିକରୁ କିଛି ଛିଣ୍ଡାଇ ସେ ନିଜେ ଖାଇଲା। ପୁଣି ତଉଲିଲା। ଏଥର ତରାଜୁର ଆର ପାଖଟି ତଳକୁ ଗଲା। ସେ ପାଖରେ ଥିବା ପିଠାରୁ କିଛି ଛିଣ୍ଡାଇ ସେ ନିଜେ ଖାଇଲା। ବିଲେଇ ଦୁଇଟି ଭାବୁଛନ୍ତି, ହଁ, ମାଙ୍କଡ଼ଟି ବଡ଼ ଭାଗରୁ ଟିକେ ନ ଖାଇଲେ ଭାଗ ଦୁଇଟି ସମାନ ହେବ କିପରି? ଏହିପରି ଖଣ୍ଡିଏ ଖଣ୍ଡିଏ ଖାଉ ଖାଉ ପିଠା ଶେଷ ଓ ମାଙ୍କଡ଼ ଯାଇ ଗଛ ଉପରେ ବସିଲା। ବିଲେଇ ଦୁଇଟି ଶେଷରେ ମନ ଦୁଃଖରେ ଗଲେ। ପିଠାଟିକୁ ଯଦି ନିଜେ ସମାନ ଦୁଇ ଭାଗ କରିଦେଇଥାନ୍ତେ ତେବେ ଏପରି ପରିସ୍ଥିତି ହୋଇନଥାନ୍ତା। ଏଇଠି ଗପଟି ଶେଷ ହେଲା। ଯଦି ବିଲେଇ ଦୁଇଟି ଏ ପିଠାଟିକୁ ସମାନ ଭାଗ କରିବା ପାଇଁ ତୁମକୁ କହିଥାନ୍ତେ, ତୁମେ କିପରି ଭାଗ କରିଥାନ୍ତ? ଚିତ୍ରରେ ଦେଖାଅ।